ଗୁଜରାଟର ତାପି ଅଞ୍ଚଳରେ ଏକ ବିରଳ ପ୍ରେମ କାହାଣୀ ଲୋକଲୋଚନକୁ ଆସିଛି। ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟାର 6 ମାସ ପରେ ଉଭୟ ପରିବାର ସେମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଉଭୟଙ୍କର ବିବାହ କରିଛନ୍ତି। ତେବେ ସୂଚନା ମୁତାବକ ତାପି ଅଞ୍ଚଳର ଗଣେଶ ଓ ରଞ୍ଜନା ପରସ୍ପରକୁ ଭଲ ପାଉଥିଲେ ଏବଂ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ଉଭୟଙ୍କ ପରିବାରର ଏଥିରେ ସହମତି ନଥିଲା। ଶେଷରେ ନିରାଶ ହୋଇ ପ୍ରେମୀ ଯୁଗଳ 2022 ଅଗଷ୍ଟ ମାସରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏହାପରେ ଉଭୟଙ୍କ ପରିବାର ନିଜର ଭୁଲ ବୁଝିପାରି ଅନୁତାପ କରିଥିଲେ ଏବଂ ମୃତକଙ୍କ ଶେଷ ଇଚ୍ଛାକୁ ପୂରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଉଭୟଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ପାରମ୍ପରିକ ବିଧି ଅନୁସାରେ ମୂର୍ତ୍ତିଦ୍ୱୟର ବିବାହ କରାଇଥିଲେ। ରିପୋର୍ଟ।